अभावी बिक्री यंत्रणा निज अमल फसल को निजे नष्ट कले चाषी बिक्री हेउनी बंधाकोबी फुलकोबी और टमाटो काहीके शीतल भंडार स्वप्न बास्तव रूप नेउनी केमिति बढ़िबो चाषीर आय निज परिश्रम फल को एमिति ट्राक्टर चढ़ाई नष्ट करुछे चाषी कारण बिक्री हेउनी बंधाकोबी कि बिक्री हेले भी लाभ तो दूर कथा मूल भी मिलुनी बरगड़ गंजी आट्रिका गाँव मामराज प्रधान और रूपेश प्रधान मामराज दुई एकर और रूपेश गोटे एकर जमीरे बंधाकोबी चाष करते भल फसल भी फली गोटा को दुई टंका लेखाए नेबा को कहते बेपारी धार उधार कर कोबी चाषपाई लक्ष लक्ष टंका खर्च पर भी मूल न मिलबारु निज भाग्य को दोष दे एमिति राग सुझाउछन्ति चासी समस्या वाला टमाटर डेढ़ टा लाख के जी एंता दुई टा भितर अच्छे एंता आर व्यापारी कैनसे आगे ना आसवार भी आर कहाँ करमु जितकि बिकी पारमु बिकमु ना तो ट्रैक्टर फानी करी आर कहाँ करबो अलग फिर बेर वर्षा फेर लगवा जुती नमु ना तो सब शीतल भंडार ता मना जन सरकार टा अच्छे सरकार किसी ना करवार ता मना आर जेते बेला कि आमे 60 टा डीजल थिला आमे 60 टा रे कोबी के जी बिकुजुनु इहारे 100 टा ऊपर हलानो 3 टा 2 टा रे बिकुजु जेते बेला लेबर 50 टा थिला भूती ସେତେବେଳେ ଆମେ 60 ଟଙ୍କାରେ ବିକୁଥିଲୁ ଏହା 350 ଦେଲୁନ ବି ସେ 2 ଟଙ୍କା 2.5 ଟଙ୍କାରେ ବିକୁଛୁ ଏବେ ଦେଖନ୍ତୁ କେନ୍ଦୁଝର ଘଟକା ବ୍ଲକ ପଇତା ପାଟଣା ଗାଁର ଚାଷୀଙ୍କ ଦୁଃଖ ଏକର ଏକର ଜମିରେ ହୋଇଛି ଫୁଲକୋବି ଚାଷ ଚାହିଦା କମିବା ପରେ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ଚାଷୀ କୋବି ଗୋଟାକ 5 ଟଙ୍କାରେ ବିକ୍ରି ହେଉଛି ନହେଲେ ବିଲରେ ସଢ଼ୁଛି କେବଳ ଏହି ଗୋଟିଏ ସ୍ଥାନ ନୁହେଁ ଜିଲ୍ଲାର ପୋଇପାଣି ଓ ଏହାର ଆଖପାଖ ଅଞ୍ଚଳରେ ଶହ ଶହ କୋବି ଚାଷ ଏବେ ଶୀତଳ ଭଣ୍ଡାର ନଥିବାରୁ ହତାଶ ସବୁ ପଚି ସରିଗଲା ଛୋଟରୁ ବଡ଼ ପର୍ଯ୍ୟନ୍ତ ଆସିଲାନି କିନ୍ତୁ କୌଣସି ଫୁଲ ଆଜ୍ଞା ବିକ୍ରି କରିପାରୁନି ସବୁ ନଷ୍ଟ ହୋଇଯାଉଛି 10 ଟଙ୍କାରେ 3 ଆଉ କ'ଣ କହିବୁ ଆଜ୍ଞା ତେଣୁ ସବୁ ନଷ୍ଟ ହୋଇଗଲା ବିକ୍ରି ତ କରିପାରୁନି ବଜାରକୁ ନେଲେ ବିକ୍ରି ବି ହେଉନାହିଁ ତେଣୁ ଆଧ୍ୟାତ୍ମିକ ଶକ୍ତି ଅନୁସାରେ କୌଣସି ଯଦି ସହାୟତା ମିଳିଥାନ୍ତା ତାହେଲେ ଆମେ ଋଣରୁ ଉପକୃତ ହୋଇଥାନ୍ତୁ ଆଉ ଚାଷ କରିଥିଲୁ କିଛି ବି ତ କିଛି ବିକ୍ରି ହେଇଛି କିଛି ବିକ୍ରି ବି ହେଇନାହିଁ ସବୁ ପଚି ସଢ଼ିଗଲାନି ଫୁଲକୋବି କେବଳ କୋବି ନୁହେଁ ଅନ୍ୟ ପରିବା ଭିତରେ ଟମାଟୋ ଚାଷ କରିଥିବା ଚାଷୀ ବି ଏବେ ହତାଶ ପାଟନାଗଡ଼ର ଘୁଚାପାଲି କର୍ଲି ମୁଣ୍ଡା ସେମିଲି ମୁଣ୍ଡାରେ ଟମାଟୋ ଚାଷ କରିଥିବା ଏ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି କିଲୋ ପ୍ରତି 2-3 ଟଙ୍କାରେ ଟମାଟୋ ବିକ୍ରି ହେଉଛି ଚାଷ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ବି ମିଳୁନି ଶୀତଳ ଭଣ୍ଡାର ନଥିବାରୁ ସବୁଠି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ପାତଲଘଟା ତ ବହୁତ ରେସ୍ ହେଇଛି କିନ୍ତୁ ବିକ୍ରି ଗୋଟା ଠିକ୍ ନି ଚାଲିବା 2-3 କେଜି ନେଉଛନ୍ ଆମର ନୁ ତ ଆମର ପାଖେ ବିକ୍ରି ଗୋଟା ଭଲ ନିନ ବୋଲିକିରି ବହୁତ ଲସ୍ରେ ଅଛୁ ଆରୁ ଶୀତଳ ଭଣ୍ଡାରଟେ ହେଲେ ଆମର ଏରିଆରେ ଭଲ ଥା ଗୋଟିଏ ପଟେ ଚାଷୀର ଆୟ ଦୁଇଗୁଣ ହୋଇଛି ବୋଲି ରାଜ୍ୟ ସରକାର କହୁଛନ୍ତି କିନ୍ତୁ ବାସ୍ତବରେ ଚାଷୀ ଧାନଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ବିକ୍ରି କଲାବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବାକୁ 2014 ନିର୍ବାଚନୀ ଇସ୍ତାହାରରେ କହିଥିଲା ଶାସକ ଦଳ ହେଲେ କଥା କେବଳ କଥାରେ ଅଟକିଛି ମୋଟ 131 ଶୀତଳ ଭଣ୍ଡାରରୁ 98 ଅଚଳ ବାକି 33 କାର୍ଯ୍ୟକ୍ଷମ ଅଛି ମାସିକ ଆୟରେ ଓଡ଼ିଶା ଚାଷୀ ତଳଆଡ଼ୁ 2 ଅଛନ୍ତି ଓଡ଼ିଶାରେ ଚାଷୀର ମାସିକ ଆୟ ହେଉଛି 5,112 ଟଙ୍କା ଶୀତଳ ଭଣ୍ଡାରର ଅଭାବ ସାଙ୍ଗକୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ବି ପଛରେ ପଡ଼ିଛି ଓଡ଼ିଶା ଯେଉଁଥିପାଇଁ ନା ଚାଷୀର ଆୟ ବଢ଼ୁଛି ନା ଚାଷୀ ଆର୍ଥିକ ସ୍ୱଚ୍ଛଳ ହେଉଛି ପାଟନାଗଡ଼ରୁ ସଦାଶିବ ସରାଫ ଘଟଗାଁରୁ ଅଭିମନ୍ୟୁ ରାଉତ କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ସହ ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍